ପିଲାମାନେ, ମୁଁ ଆଜି ତୁମମାନଙ୍କୁ ଗପଟିଏ କହିବି। ସମସ୍ତେ ମନ ଦେଇ ଶୁଣିବ। ଶୃଗାଳଟିଏ ବଣରେ ବୁଲୁଥିଲା। ବେଲଗଛ ଦେଇ ଗଲାବେଳେ ପଛରୁ ଜୋରରେ ଶୁଭିଲା ଠ। ଶୃଗାଳ ଏକମୁହାଁ ହୋଇ ଦୌଡ଼ିଲା। ବାଟରେ ଠେକୁଆ ସହିତ ତାର ଦେଖା ହେଲା। ଠେକୁଆ ପଚାରିଲା, କ'ଣ ହେଲା, କ'ଣ ହେଲା? ଶୃଗାଳ କହିଲା, ପଳାଅ ପଳାଅ, ପୃଥିବୀ ଫାଟିଗଲା। ଆଗ ପଛ ହୋଇ ଦୁହେଁ ଦୌଡ଼ିଲେ। ମୃଗ ପଚାରିଲା, କ'ଣ ହେଲା, କ'ଣ ହେଲା? ପଳାଅ ପଳାଅ, ପୃଥିବୀ ଫାଟିଗଲା। ବାଟଯାକ ଯିଏ ଯାହାକୁ ଦେଖିଲା କହିଲା, ପଳାଅ ପଳାଅ, ପୃଥିବୀ ଫାଟିଗଲା।